Hello everyone, welcome welcome back to our YouTube channel Sahu's Family Vlog। ଆଜିର ଭିଡ଼ିଓରେ ରେସିପି ରହୁଛି ବାଦାମ ପକୁଡ଼ି। ତେବେ ଚାଲନ୍ତୁ, ବାଦାମ ପକୁଡ଼ି ରେସିପିଟି ବନେଇବା ପାଇଁ ହେଲେ କ'ଣ କ'ଣ ସବୁ ସାମଗ୍ରୀ ଦରକାର, ପ୍ରଥମେ ଜାଣିନେବା। ବାଦାମ ପକୁଡ଼ି ବନେଇବା ପାଇଁ ହେଲେ ଆମକୁ ପ୍ରଥମେ ଦରକାର ବାଦାମ, ତା ସହିତ ବେସନ, ତା ସହିତ ବିଭିନ୍ନ ପ୍ରକାର ମସଲା, ଯେମିତିକି ଜିରା ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ବ୍ଲାକ୍ ସଲ୍ଟ, ଗରମ ମସଲା, କରି ପାଉଡର, ଧଣିଆ ମସଲା, ଧଣିଆ ପାଉଡର, ଏଗୁଡ଼ା ସବୁ, ଏସବୁ ମସଲା ସବୁ ଏଥିରେ ଦରକାର। ତେବେ ଚାଲନ୍ତୁ, ଏତିକି ସାମଗ୍ରୀରେ ଆମେ ବନେଇବା ବାଦାମ ପକୁଡ଼ି। ତ ବାଦାମ ପକୁଡ଼ି ବନେଇବା ପାଇଁ ହେଲେ ପ୍ରଥମେ କଡ଼େଇ ଗରମ କରିକି ସେଥିରେ ତେଲ ଦବା। ତେଲ ଟିକେ ଗରମ ହେଇ ଆସି ସାରିବା ପରେ ସେଥିରେ ଯେଉଁ ବାଦାମ ଆମେ ରଖିଥିବା, ତାକୁ ସେଥିରେ ଭଲ ଭାବରେ ବାଦାମ ଗୁଡ଼ିକୁ ଛାଣିଦେବା। ଦେଖନ୍ତୁ, ତେଲରେ ପ୍ରଥମେ ବାଦାମ ଗୁଡ଼ାକୁ ଭଲ ଭାବରେ ଛାଣିବେ। ଛାଣି ସାରିଲା ପରେ ତାକୁ ଗୋଟେ ପ୍ଲେଟରେ ରଖିବେ। ସେମିତି ଯେତିକି ପରିମାଣର ଆପଣ ବାଦାମ ନେଇଥିବେ, ସେଇ ଅନୁସାରେ ତାକୁ ଛାଣିଦେବେ। ବାଦାମ ପକୁଡ଼ି ବନେଇବା ପାଇଁ ଏବେ ତିଆରି କରିବା ବାଟର। ତେବେ ଦେଖନ୍ତୁ, ବାଟରଟି ବନେଇବା ପାଇଁ ହେଲେ ଆମକୁ ପ୍ରଥମେ ବେସନ ଦରକାର। ବେସନରେ ଲୁଣ ଦେବେ। ଲୁଣ ଦେଇ ସାରିବା ପରେ ସେଥିରେ ଧଣିଆ ଗୁଣ୍ଡ, ତା ସହିତ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତା ସହିତ ଗରମ ମସଲା, ଏସବୁ ମସଲା ସବୁ ଦେଇକି ଅଳ୍ପ ଅଳ୍ପ ପାଣି ଦେଇକି ସବୁ ଗୁଡ଼ାକୁ ଭଲ ଭାବରେ ଗୋଳେଇ ଦେବେ। ତ ଦେଖନ୍ତୁ, ପ୍ରଥମରୁ ମୁଁ ପୂର୍ବରୁ ମଧ୍ୟ କହିଛି କି ବେସନରେ ଏକାଥରେ ପାଣି ଦେଇକି ଗୋଳେଇବେନି, ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବେ। ଆଉ ବାଟରଟି ପୁରା ପତଳା କରିବେନି ଆଉ ପୁରା ମଧ୍ୟ ହାର୍ଡ କରିବେନି, ଅଳ୍ପ ଟିକେ ମାନେ ବହଳିଆ ରଖିବେ, ଯେମିତିକି ଭଲ ଭାବରେ ବାଦାମ ଗୁଡ଼ିକ ଡିପ୍ ହେଉଥିବ, ବାଦାମର ଚାରିପଟେ ଯେମିତି ଭଲ ଭାବରେ ବେସନ ଗୁଡ଼ିକ ଲାଗୁଥିବ। ତ ବେସନଟି, ବାଟରଟି ଆମର ଏବେ ରେଡି ହେଇଯାଇଛି। ଏବେ ସେଇଥିରେ ଯେଉଁ ଛଣା ଯାଇଥିବା ବାଦାମ ଗୁଡ଼ିକୁ ସେଥିରେ ଦେବା। ଛଣା ଯାଇଥିବା ବାଦାମ ଗୁଡ଼ିକୁ ସେଥିରେ ଦେଇ ସାରିବା ପରେ ବେସନ ଆଉ ତା ସହିତ ବାଦାମ ଗୁଡ଼ିକୁ ଭଲ ଭାବରେ ସେଗୁଡ଼ିକୁ ସବୁ ଗୋଳେଇ ଦେବା। ତ ଗୋଳେଇ ଦେଇ ସାରିବା ପରେ ଗୋଟି ଗୋଟି କରିକି, ଏକା ସାଙ୍ଗରେ ସବୁ ଗୁଡ଼ା ବାଦାମକୁ ପକେଇବେନି, ହାତରେ ଧରିବେ, ତାକୁ ଗୋଟି ଗୋଟି କରିକି ବାହାର କରିକି, ଗୋଟି ଗୋଟି କରିକି ସେ ତେଲରେ ତାକୁ ଦେବେ। ତ ଦେଖନ୍ତୁ, କିପରି ଭାବେ ଛଣା ଯାଉଛି, ଠିକ୍ ସେଇପରି ହିଁ ହାତରେ ହାତରେ ଏକା ସାଙ୍ଗରେ ଯେତିକି ଜାଗା ହବ ସେତିକି ନେବେ, ଅଧିକ ନେବେନି। ଆଉ ତାପରେ ତେଲରେ ଯେତେବେଳେ ପକେଇବେ, ତାକୁ ଗୋଟି ଗୋଟି କରିକି ପକେଇବେ। ଆଉ ସେ ଗୋଟେ ଗୋଟେ ବାଦାମରେ ଯେମିତି ବେସନ ମଧ୍ୟ ତା ସହିତ ଲାଗୁଥିବ, ତ ସେଇ ଅନୁସାରେ ଗୋଟି ଗୋଟି କରିକି ପକେଇବେ। ଆଉ କିଛି ସମୟ ପାଇଁ ୱେଟ୍ କରିବେ, ଯେମିତିକି ବାଦାମଟି ଆମର ଯେମିତି ବେଶୀ ଲାଲ ନ ପଡ଼େ। ବେଶୀ ମଧ୍ୟ କ'ଣ ତେଲରେ ମଧ୍ୟ ପଡ଼ିଗଲେ ବାଦାମ ଶୀଘ୍ର ପୋଡ଼ିଯିବ। ତା ସହିତ ବାଦାମ ମଧ୍ୟ ଭଜା ହେଇକି ଅଛି, ତେଲରେ ଛଣା ହେଇକି, ବାଦାମ ଆଉ ବେଶୀ ମାନେ ସିଝିବା ବି ଦରକାର ନାହିଁ। ତ ସେଥିପାଇଁ ବେସନଟି ଯେତେ ପର୍ଯ୍ୟନ୍ତ ଆମର ସିଝିବା ଦରକାର, ସେଇ ପର୍ଯ୍ୟନ୍ତ ତେଲରେ ପକେଇବେ। ଆଉ ତେଲରେ ପକେଇ ସାରିବା ପରେ ତାକୁ ଟିକେ ଏପଟ ସେପଟ ମଧ୍ୟ କରିବେ, ଯେମିତିକି ତାର ସବୁ ପଟ ସାଇଡ୍ ଯେମିତି ଭଲ ଭାବରେ ଛାଣି ହେଇଯିବ ବା ଭାଜି ହେଇଯିବ। ତେବେ ଦେଖନ୍ତୁ, ପକୁଡ଼ି ଗୁଡ଼ିକ କେତେ ମାନେ ସୁନ୍ଦର ଦେଖାଯାଉଛି। ତାର ମଧ୍ୟ ଟିକେ ହେଇ ହେଇ ଆସିଲାଣି ମଧ୍ୟ। ତ ଟିକେ ଲାଇଟ୍ ବ୍ରାଉନ୍ ପଡ଼ି ଆସିଲା ପରେ ବାଦାମ ଗୁଡ଼ିକୁ ବା ବାଦାମ ପକୁଡ଼ି ଗୁଡ଼ିକୁ ଗୋଟେ ପ୍ଲେଟକୁ ନେଇକି କାଢ଼ିଦେବେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାଦାମ ପକୁଡ଼ି ଗୁଡ଼ିକ ଏବେ ହେଇଗଲାଣି। ତାକୁ ଏବେ ଭଲ ଭାବରେ ପୁରା ତେଲକୁ ଛାଣିକି ଗୋଟେ ପ୍ଲେଟକୁ କାଢ଼ିଦେବେ। ତାପରେ ପକୁଡ଼ି ଗୁଡ଼ିକୁ ଛାଣି ସାରିବା ପରେ ତାକୁ ଗୋଟେ ପ୍ଲେଟରେ ରଖିଦେବେ। ତାପରେ ପ୍ଲେଟ ଉପରେ ଯେଉଁ ପକୁଡ଼ି ରଖିଲେ, ପକୁଡ଼ି ଉପରେ ଟିକେ ବ୍ଲାକ୍ ସଲ୍ଟ ଟିକେ ଆଡ୍ କରିଦେବେ। ବହୁତ ବଢ଼ିଆ ଲାଗିଥାଏ ବ୍ଲାକ୍ ସଲ୍ଟ। ତା ସହିତ ଲଙ୍କା ଗୁଣ୍ଡ ମଧ୍ୟ ଅଳ୍ପ ଟିକେ ଆଡ୍ କରିଦେବେ। ଯଦି ଛୋଟ ପିଲାଙ୍କୁ ଦଉଛନ୍ତି, ତାହେଲେ ଆଡ୍ କରିବେନି ଲଙ୍କା ଗୁଣ୍ଡ। ଯଦି ଲଙ୍କା ଗୁଣ୍ଡ ଆପଣ ଲଙ୍କା ଖାଆନ୍ତି, ତ ସେଇ ପରିମାଣରେ ଦେଖିକି ଲଙ୍କା ଗୁଣ୍ଡ ଆଡ୍ କରିବେ। ତାପରେ ବ୍ଲାକ୍ ସଲ୍ଟ, ତାପରେ ଲଙ୍କା ଗୁଣ୍ଡ, ତାପରେ ପକୁଡ଼ିକୁ ଭଲ ଭାବରେ ସେଗୁଡ଼ିକୁ ସବୁ ମିକ୍ସ କରିଦେବେ। ତ ଭଲ ଭାବରେ ମିକ୍ସ କରିସାରିବା ପରେ ସେଥିରେ ଦେବେ ଟମାଟୋ ସସ୍। ଆଜ୍ଞା ହଁ, ଟମାଟୋ ସସ୍ ମଡ଼େଇକି ପକୁଡ଼ିଟି ଖାଇବେ, ସେଟା ଆହୁରି ଟେଷ୍ଟି ଲାଗିଥାଏ। ଥରେ ନିହାତି ଭାବରେ ଘରେ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ ଆଉ ଆମ ସହିତ ଆପଣମାନଙ୍କ ରିଭ୍ୟୁ ନିହାତି ଭାବରେ ସେୟାର କରନ୍ତୁ। ସେଗୁଡ଼ିକୁ ଭଲ ଭାବରେ ଗୋଳେଇ ସାରିବା ପରେ ତାକୁ ଗୋଟେ ପ୍ଲେଟକୁ କାଢ଼ିଦେବେ। ପ୍ଲେଟକୁ କାଢ଼ି ସାରିବା ପରେ ସାଇଡ଼ରେ ଅଳ୍ପ ଟିକେ ଟମାଟୋ ସସ୍ ନହେଲେ ଚିଲି ସସ୍, ଯୋଉଟା ବି ଆଭେଲେବୁଲ୍ ଥିବ, ସେଇ ସସ୍ ମଡ଼େଇକି ପକୁଡ଼ିକୁ ଖାଇବେ, ଆହୁରି ଟେଷ୍ଟି ଲାଗିଥାଏ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ।